ସମ୍ମାନନୀୟ ସ୍ତ୍ରୀମାନଙ୍କ ପାଇଁ ପଦେ। ସ୍ତ୍ରୀଙ୍କ ଦୁଃଖ ବୁଝିବ କିଏ? ଚୁଲି ମୁଣ୍ଡରେ ବସିଛି ଯିଏ। ଏଠା ଖାଇବିନି ସେଇଟା ଖାଇବିନି, ଶୁଣି ଶୁଣି ଦିନ ଆମର ଯାଏ। ରାନ୍ଧୁ ରାନ୍ଧୁ ଯଦି ବିଗିଡ଼ି ଯାଏ, କେତେ ଭାଷଣ ଶୁଣିବାକୁ ପଡ଼େ। ରାନ୍ଧିବାର ର ଅକ୍ଷର ଜଣା ନଥିବ, ରାନ୍ଧିବା କଥା କହିବେ ଏମିତି ଯେମିତି ରାନ୍ଧୁଥିଲେ 5 ଷ୍ଟାରର। ଧୂଆଁ ଖାଇ ଖାଇ ରୋଗ ବାହାରିଲାଣି। ସ୍ୱାମୀ ମୋବାଇଲ ଦେଖି କହେ, ଆଃ ଝିଅଟା କେଡ଼େ ସୁନ୍ଦର। ଗୋଟେ ଦିନ ଛୁଟି ନାହିଁ, କି ଦୁଃଖ କହିବି ଆଉ। ଚୁଲି ମୁଣ୍ଡେ ମୋ ଦିନ ଯାଉ। ପର୍ବପର୍ବାଣୀ ଆସିଗଲେ ସମସ୍ତେ ହେବେ ଆନନ୍ଦ। 9 ଭଜା 6 ତିଅଣ କରି କରି ଆମେ ହେବୁ ନୟାନ୍ତ। ତଥାପି ଖୁସି କରିପାରିବାନି ଆମେ। ରୋଷେଇଟା କାମ ଗୋଟେ ନା, କହିଦେଇ ଚାଲିଯିବେ ଦାନ୍ତ ଖୁଣ୍ଟି ଖୁଣ୍ଟି। ବେଲା ବାସନ ମାଞ୍ଜି ମାଞ୍ଜି ହାତ ଗୋଡ଼ ଗଲାଣି ଫାଟି। ସ୍ତ୍ରୀଙ୍କ ଦୁଃଖ ବୁଝିବ କିଏ? ଚୁଲି ମୁଣ୍ଡରେ ବସିଛି ଯିଏ। ଯଦି କହିବାରେ କିଛି ଭୁଲ ରହିଥାଏ ତାହେଲେ ନିହାତି କ୍ଷମା କରିଦେବେ। ଆଉ ଚିଙ୍ଗୁଡ଼ି ଘାଣ୍ଟ ନିହାତି କରିକି ଖାଇବେ ଆଉ କେମିତି ଲାଗୁଛି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ରହିଲି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ନମସ୍କାର, ଜୟ ଜଗନ୍ନାଥ।